ପ୍ରଭୁ ଯୀଶୁଙ୍କ ମହିମା ହେଉ। ଅଭିବାଦନ ସ୍ୱୀକାର କରନ୍ତୁ ବନ୍ଧୁଗଣ। ଦିନେ ଗୋଟିଏ ପକ୍ଷୀ ଆଶ୍ରା ନେବା ପାଇଁ ଉଡ଼ି ଉଡ଼ି ବସା ଖୋଜୁଥିଲା। ଯାଉ ଯାଉ ଅମୃତ ଗଛକୁ କହିଲା, "ମୁଁ ତୁମ ଉପରେ ବସା କରି ରହିପାରିବି କି?" ଅମୃତ ଗଛ କହିଲା, "ନାଇଁ ନାଇଁ, ଆଉ କାହା ପାଖକୁ ଯାଅ।" ପକ୍ଷୀ ଯାଇ ଆମ୍ବ ଗଛକୁ କହିଲା, "ମୁଁ ତୁମ ଉପରେ ବସା କରି ରହିପାରିବି?" ଆମ୍ବ ଗଛ କହିଲା, "ନା ନା ନା, ଚାଲ ଏଇଠୁ।" ଦୂରରୁ ବରଗଛ ତାକୁ ଡାକୁଥିଲା, "ଆସ, ମୋ ଉପରେ ରୁହ।" ପ୍ରିୟ ବନ୍ଧୁଗଣ, ଅମୃତ ଗଛ, ଆମ୍ବ ଗଛ ତୁମ ସାଙ୍ଗସାଥି ହେଇପାରନ୍ତି, କିନ୍ତୁ ବରଗଛ ତୁମ ପରିବାର। ଆମେ କୌଣସି ସମସ୍ୟା ପଡ଼ିଲେ ବାହାର ସାଙ୍ଗମାନଙ୍କ ସାହାଯ୍ୟ ଲୋଡ଼ିଥାଉ, ପରିବାରର ସାହାଯ୍ୟ ଲୋଡ଼ି ନଥାଉ। ଆମକୁ ଯଦି କେହି ବେଶୀ ପ୍ରେମ କରନ୍ତି, ସେ ହେଉଛନ୍ତି ଆମ ପରିବାର। ଗୀତ ସଂହିତା 68 ପର୍ବର 6 ପଦ କଂସ। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି।